ଆମେ ଆଜି ପହଞ୍ଚି ଯାଇଛୁ ପୁରୀ ରେଲୱେ ଷ୍ଟେସନରେ। ଆମେ କଟକରୁ ଟ୍ରେନରେ ଆସିଥିଲୁ ପୁରୀ। ବରାଳ ବାବୁ କହିଲେ, ପୁଅ ଟିକେ ଆମର ଟ୍ରେନରେ ବସିବ। ମୁଁ କହିଲି, ହଉ, ଠିକ୍ ଅଛି। ଟ୍ରେନରୁ ଓହ୍ଲଉ ଓହ୍ଲଉ ଲଗେଜକୁ ଧରି ନେବା ପାଇଁ ଧନକୁ ବହୁତ ଖୁସି ଲାଗୁଥିଲା। ସେ ନିଜେ ନିଜେ ନେଉଥିଲେ। ବାହାଘର ପରେ ଆମେ ପ୍ରଥମ ଥର ଆସିଥିଲୁ ପୁଅର ଚୁଟି ପକାଇବା ପାଇଁ। ଆମର ପୁରୀରେ ଯେଉଁ ନରେନ୍ଦ୍ର ପୋଖରୀ ଅଛି, ସେଇଠି ଆମେ ତା'ର ଚୁଟି ପକାଇଥିଲୁ। ଫ୍ୟାମିଲି ସହିତ ଆସିଥିବାରୁ ଆମେ ଟିକେ ସମୁଦ୍ର କୂଳ ଆଡ଼େ ବୁଲିବାକୁ ଆସିପାରିନଥିଲୁ। ସମୁଦ୍ର କୂଳରେ ବୁଲିବା ପାଇଁ ବହୁତ ଭଲ ଲାଗେ, ସମସ୍ତଙ୍କୁ ତ ନିଶ୍ଚିନ୍ତ ଭଲ ଲାଗେ। ଆଉ ବରାଳ ବାବୁ ତ କହୁଥିଲେ କି ମୁଁ ତା ଭିତରେ ଆଜି ଗାଧେଇବି। ଏଇ ଯେଉଁ ଥଣ୍ଡା ପାଗକୁ ସମୁଦ୍ର କୂଳରେ ଗାଧେଇବ, ଭଗବାନ! ଆଉ ମୁଁ ମନା କଲି। ତାପରେ ଆମେ ସେଇଠି ଗୋଟେ ରୁମ୍ ନେଇକି ବି ରହିଥିଲୁ। ତାଙ୍କର ଷ୍ଟେସନ ତରଫରୁ କିଛି ରୁମ୍ ଥିଲା, ସେଇଠି ଗୋଟେ ରୁମ୍ ଆମକୁ ମିଳିଯାଇଥିଲା, ଆମେ ସେଇଠି ରହିଥିଲୁ। ଧନ ପାଇଁ ଏଇ ଜଗନ୍ନାଥଙ୍କର ଡ୍ରେସ୍ଟା ତା ବାବା ଆଣିଥିଲେ। ତାକୁ ପିନ୍ଧିକି ଧନ ମୋର ବହୁତ ଖୁସି। ସମୁଦ୍ର, ନୀଳ ସମୁଦ୍ରର ଯେଉଁ ସୁନ୍ଦର ଦୃଶ୍ୟ ସମସ୍ତଙ୍କୁ ବହୁତ ପସନ୍ଦ। ଆମର ଯେଉଁ ଚିଲିକା କାବ୍ୟରେ ଲେଖିଲେ କବିବର ରାଧାନାଥ ରାୟ କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେଇ ସୁନ୍ଦର ତୃପ୍ତି ମଧ୍ୟରୁ ଏଇ ଏକ ଦୃଶ୍ୟ ବହୁତ ସୁନ୍ଦର। ଏଠୁ ବୁଲାବୁଲି ସାରି ଆମେ ଯାଇ ପହଞ୍ଚିଥିଲୁ ପୁରୀ ବଡ଼ଦାଣ୍ଡରେ। ଆମେ ସେଇଠି ପ୍ରଭୁ ଜଗନ୍ନାଥଙ୍କର ରତ୍ନସିଂହାର ବେଶକୁ ଦର୍ଶନ କରିଥିଲୁ। ମୁଁ ତ ଭଲସେ ଦେଖିପାରୁନଥିଲି। ପୁଅକୁ କାଖେଇକି ସେ ଯେତେବେଳେ ଦେଖେଇ ଦେଉଥିଲେ, ମୁଁ କହିଲି, ପୁଅକୁ ଦେଖାଉଛ, ମୋତେ ଟିକେ ଟେକିଦେଲେ ମୁଁ ଦେଖନ୍ତିନି। ତାପରେ ସେ ମଧ୍ୟ ମୋତେ ଟିକେ ଟେକି ଦେଇଥିଲେ ଏବଂ ମୁଁ ଜଗନ୍ନାଥଙ୍କ ଭଲସେ ଦର୍ଶନ କରିଥିଲି। ଏକଥା ସତ୍ୟ ଯେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ବି ତାଙ୍କ ପାଖକୁ ଯିବେନି।